ଟିଭି ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ। ସଂସାରର ପିତା ମହାଦେବ ଏବଂ ସଂସାରର ଜନନୀ ବା ମାତା ହେଉଛନ୍ତି ପାର୍ବତୀ। ତ ଶୀତଳ ଷଷ୍ଠୀ ବିବାହ ଉତ୍ସବ ଆମର ପ୍ରତିବର୍ଷ ଏମିତି ପାଳିତ ହେଉଛି। ଆଜି ଆମର ଆଗରୁ 7-8 ଦିନରୁ ଆମ ସବୁ ଯୋଜନା, କେମିତି ବିବାହ ଉତ୍ସବ ହେବ, ତା ପାଇଁ ଆମେ ସବୁ ଲାଗିଛୁ। ଶୀତଳ ଷଷ୍ଠୀ ବା ଶିବ ବିବାହ କେବେ ହେବ, ଏଇ ଭାବନା ଆମକୁ ଉଦ୍ଦୀପନ ଦେଉଛି ସବୁବେଳେ ଯେ କେମିତି ଆମେ ଆଗେଇବୁ। କେତେ ବର୍ଷ ହେଲା ଆପଣ ମହାଦେବଙ୍କୁ ପୁତ୍ର ରୂପରେ ପାଇ ବିବାହ କରିଛନ୍ତି? 12 ବର୍ଷ ହେଇଗଲାଣି। ପ୍ରସିଦ୍ଧି ଲାଭ କରିଛି ଦାରୁଠେଙ୍ଗ ଗାଁ। ଏକ ସୁନ୍ଦର ମନ୍ଦିର, ଉନ୍ନତ ଧରଣର ମନ୍ଦିର ଭାବରେ ଅଞ୍ଚଳରେ ପରିଚିତ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପର୍ଣ୍ଣକ ଭୂଷଣ ମୃଗଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନା ସ୍ୱୟଂ ଚ ବରଦಂ, ବନ୍ଦେ ଶିବ ଶଙ୍କର। ଶିବ ବିବାହର ପବିତ୍ର ଉତ୍ସବ ହୁଳାହୁଳିରେ ପ୍ରକମ୍ପିତ ହେଉଛି ଦାରୁଠେଙ୍ଗ ଗ୍ରାମର ବାଲୁଙ୍କେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣ। ଆମେ ଆସି ପହଞ୍ଚିଛୁ ଏହି ପବିତ୍ରମୟ ପ୍ରାଙ୍ଗଣରେ। ମା ଟିଭି ଓଡ଼ିଶା ପରିବାର ତରଫରୁ ଆପଣଙ୍କୁ ପବିତ୍ର ଶିବ ବିବାହର ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ସହିତ ଆସନ୍ତୁ, ଆଜିର ପବିତ୍ର ଦିବସରେ ଉପନୀତ ହେବା ସେଇ ବାବା ବାଲୁଙ୍କେଶ୍ୱରଙ୍କର ପବିତ୍ରମୟ ପ୍ରାଙ୍ଗଣରେ। ଆଜି ଚାଲିଥିଲା ଶିବ ବିବାହ, ଯେଉଁଠାରେ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କର ପବିତ୍ରମୟ ବିବାହର ଉତ୍ସବ। କେମିତି କ'ଣ ଥିଲା ବିବାହର ସମ୍ବନ୍ଧରେ ଜାଣିବା ପାଇଁ ଆମ ନିକଟରେ ଅଛନ୍ତି ଦାରୁଠେଙ୍ଗ ଗ୍ରାମର ବ୍ରାହ୍ମଣ ସମାଜ, ଯେଉଁମାନେ ମନ୍ଦିରର ମୁଖ୍ୟ ପୂଜାପୂଜିରେ ଯେଉଁମାନଙ୍କର ଲିପ୍ତ ଥାନ୍ତି, ତାଙ୍କଠାରୁ ଆଜି ପଚାରି ବୁଝିବା। ପରିଚୟଟା ଆପଣଙ୍କର? ଲିଙ୍ଗରାଜ ଶତପଥୀ, ଦାରୁଠେଙ୍ଗି। କେମିତି କ'ଣ ଆଜି ମା ପାର୍ବତୀଙ୍କର ଏବଂ ଶିବଙ୍କର ବିବାହ ଉତ୍ସବ ପାଳିତ ହେଉଛି? ଇଏ ଆମର ଶିବ ବିବାହ ଶୀତଳ ଷଷ୍ଠୀ ନାମରେ ପରିଚିତ ଏବଂ ସାରା ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସାରା ଭାରତବର୍ଷ ବି ଆମର ଶୈବ ପୀଠମାନଙ୍କରେ ଆଜି ଶିବ ବିବାହ ଅନୁଷ୍ଠିତ ହେଉଛି, ଯାହାକି ଆମର ପଶ୍ଚିମ ଓଡ଼ିଶାରେ ବେଶୀ ପ୍ରସିଦ୍ଧ। କିନ୍ତୁ ଆମର ଏ ଉପକୂଳ ଜିଲ୍ଲାରେ ମାନେ ବି ଚାଲିଛି। ଯାହା ହଉ, ଆମ ଗ୍ରାମର, ଏଇ ଦାରୁଠେଙ୍ଗ ଗ୍ରାମର ବାଲୁଙ୍କେଶ୍ୱରଙ୍କର ବହୁ ଏଇ ଯେଉଁ ସେବକମାନଙ୍କର, ବାଲୁଙ୍ଗେଶ୍ୱରଙ୍କ ସେବକମାନଙ୍କର ପ୍ରଚେଷ୍ଟାରେ ଏବଂ ଗ୍ରାମବାସୀଙ୍କ ସେବା ପ୍ରଚେଷ୍ଟାରେ ଏ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ହେଉଛି, ଯିଏକି ଶୀତଳ ଷଷ୍ଠୀ। ଏଇଠାରୁ ଏଇ ଯେଉଁ ଶିବ ବିବାହ ହେଲା, ଆଜିଠାରୁ ଆମର ବସୁଧା ମା କ'ଣ ମାନେ ଶୀତଳ ହେଲେ। ଯେଉଁ ଗରମ ଥିଲା, ଆଜିଠାରୁ ଶୀତଳ ହେଲେ। ତେଣୁ ଶୀତଳ ଷଷ୍ଠୀ ନାମରେ ପରିଚିତ ଏବଂ ଶିବ ବିବାହ ଏବଂ ଗୋଟେ ବହୁ ପୁରାଣ ବର୍ଣ୍ଣିତରେ ବି ମଧ୍ୟ ଏ ଶିବ ବିବାହ ଉତ୍ସବ ରହିଆସିଛି। ଗୋଟେ ଆନନ୍ଦର କଥା, ସନାତନ ସଂସ୍କୃତିର ଶୀତଳ ଷଷ୍ଠୀ, ଏଇଠାରୁ ବସୁଧା ମାତା ଶୀତଳ ଅନୁଭବ କରନ୍ତି ବର୍ଷାର ସ୍ପର୍ଶ ପାଇ। ଆମ ନିକଟରେ ଆଉ ଜଣେ ବ୍ରାହ୍ମଣ ଗୋସାଇଁ ଅଛନ୍ତି, ତାଙ୍କଠାରୁ ଶୁଣିବା। ଏ ଶୀତଳ ଷଷ୍ଠୀ ଓ ଶିବ ବିବାହ କେତେ ବର୍ଷ ହେଲା ଚାଲୁଛି ପବିତ୍ର ଦରବାରରେ? ଶୀତଳ ଷଷ୍ଠୀ ବହୁତ ବହୁତ ପୂର୍ବରୁ ହେଇ ଆସୁଛି, ବର୍ତ୍ତମାନ ହେଉଛି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ହେ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାକ ବନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ବରଦେ, ବନ୍ଦେ ଶିବ ଶଙ୍କରಂ। ହର ହର ଦେବ ମହାଦେବ ପ୍ରଭୁ ବାଲୁଙ୍କେଶ୍ୱର ମା ପାର୍ବତୀ ଦେବୀଙ୍କର ଆଜି ଶୀତଳ ଷଷ୍ଠୀ ଶୁଭ ବିବାହ କରିସାରିଲୁଣି। ମା ଦୁଲାଦେବୀଙ୍କ ବରଣ କଲୁ ଓ ଗାଁର ପ୍ରତ୍ୟେକ ଦେବତାଙ୍କୁ ବରଣ କରି ଆଜି ଶୁଭ ବିବାହ ସମାପନ କଲୁ। ଦାରୁଠେଙ୍ଗ ଗାଁର ଗୋଟେ ମୁଖ୍ୟ ଆକର୍ଷଣ ଏ ଯେଉଁ ମନ୍ଦିର, ଏ ଅଞ୍ଚଳରେ ଏକ ସୁପ୍ରସିଦ୍ଧି ଲାଭ କରିଛି। ଏ ମନ୍ଦିରରେ ବିଶେଷତ୍ୱ କ'ଣ ରହିଛି? ଏହା ଆଜକୁ ବହୁ ଦିନ ହେଲା ଏ ମନ୍ଦିରର ପୂର୍ଣ୍ଣାଙ୍ଗ ଅବସ୍ଥା କରାଗଲା। ଦୀର୍ଘ 12 ବର୍ଷ, 15 ବର୍ଷ ଧରି ଶୀତଳଷଷ୍ଠୀ ଯାତ୍ରା ଚାଲୁ ରହୁଛି। ଏ ଯାତ୍ରାଟି ସମସ୍ତ ସେବକମାନଙ୍କ ମାଧ୍ୟମରେ କରାଯାଉଛି। ଗ୍ରାମର ଅନେକ ଭକ୍ତମାନଙ୍କ ଦ୍ୱାରା ପବିତ୍ର ଶିବ ବିବାହର କାର୍ଯ୍ୟ ସମାପନ ହୋଇଥାଏ ଏବଂ ବ୍ରାହ୍ମଣମାନଙ୍କର ଏଠି ମୁଖ୍ୟ ଭୂମିକା ରହିଥାଏ ଏବଂ ସେବାୟତମାନଙ୍କର ମଧ୍ୟ। ଯେଉଁମାନେ ମନ୍ଦିରର ସେବାୟତ ଅଛନ୍ତି ମାଳି ସମାଜର, ସେମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଥାଏ। କେତେ ବ୍ରାହ୍ମଣ ଆଜି ପ୍ରଭୁଙ୍କର ଦରବାରରେ ବିରାଜିତ ହୋଇଥିଲେ? ଆଜି 8 ଜଣ ବ୍ରାହ୍ମଣ ନିଯୁକ୍ତି ହୋଇଥିଲେ। ଏଇ ଶିବ ବିବାହ ଏ ଦାରୁଠେଙ୍ଗାର ବହୁତ କାଳରୁ ଏମିତି ପରମ୍ପରା ରୀତି ଅନୁଯାୟୀ, ସେବା ଅନୁଯାୟୀ ଚାଲି ରହିଛି। ସମଗ୍ର ଦାରୁଠେଙ୍ଗାର ସହାୟତାରେ ଏ ପର୍ବଟି ଅନୁଷ୍ଠିତ ହୋଇଛି। ଏଥିରେ ପାର୍ବତୀଙ୍କର ପିତା ଆଉ ଶିବଙ୍କର ପିତା କର୍ତ୍ତା ପ୍ରଶେଷ ବର ନିମନ୍ତ୍ରଣ ହୁଏ, ବାଟବରଣ ହୁଏ। ଯେମିତି ପାରମ୍ପରିକ ରୀତି ଅନୁଯାୟୀ ବିବାହର କାର୍ଯ୍ୟ ସମ୍ପାଦନ ହୁଏ, ସେମିତି ହେଇ ଆସୁଛି ଆଜି ପର୍ଯ୍ୟନ୍ତ। ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଥିବା ଏହି ସୁନ୍ଦର ପର୍ବ ହର ପାର୍ବତୀ ଯାହାଙ୍କର ବିବାହର ଉତ୍ସବ ଶୀତଳ ଷଷ୍ଠୀ ବା ଶିବ ବିବାହ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ମହାପ୍ରଭୁ ଅକର୍ମ କର୍ମଦାୟକ ଶଙ୍କରଙ୍କର ବିବାହ ସହିତ ଷଷ୍ଠୀକୁ ଶୀତଳ ଷଷ୍ଠୀ ରୂପରେ ପାଳନ କରାଯାଏ। ଶୀତଳ ଷଷ୍ଠୀ ଏ ସଂସାର ଯେତେବେଳେ ରୌଦ୍ର ତାପକୁ ଗ୍ରହଣ କରି ସମସ୍ତେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଏ ଧରାଧାମ ଉତ୍ତପ୍ତ ହୋଇଥାଏ, ଆଉ ଏମିତି ଗୋଟିଏ ସମୟ ଯେଉଁ ସମୟରେ ପହିଲି ବର୍ଷା, ପ୍ରଥମ ବର୍ଷା ଏ ଭୂମିକୁ ସ୍ପର୍ଶ କରେ ବୋଲି ଶୀତଳ ଷଷ୍ଠୀର ଇଏ ଗୋଟିଏ ଆଖ୍ୟାୟନ ବା ନାମକରଣ। ପୁଣି ଶୀତଳ ଷଷ୍ଠୀ ଯେତେବେଳେ ମହାଦେବ ପ୍ରଥମ ବିବାହ କରିଛନ୍ତି ସତୀଙ୍କୁ, ଦକ୍ଷଙ୍କର କନ୍ୟା ସତୀଙ୍କୁ ବିବାହ କଲା ପରେ ପୌରାଣିକ ଆଖ୍ୟାୟନରେ ସତୀ ଯେତେବେଳେ ମହାଦେବଙ୍କର କଥାକୁ ନ ଶୁଣି ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ଜଙ୍ଗଲ ମଧ୍ୟରେ ସୀତା ରୂପକୁ ଧାରଣ କରିଛନ୍ତି, ଆଉ ମହାଦେବ ସେଇ ଦିନଠାରୁ ସତୀଙ୍କୁ ଦୂରେଇ ଦେଇଛନ୍ତି ଆଉ କହିଛନ୍ତି ତୁମେ ମୋର ସୀତା ରୂପକୁ ଧାରଣ କରିଛ, ଅର୍ଥାତ୍ ମୋର ମା ହେଲ, ତେଣୁ ମାକୁ ମୁଁ ସ୍ତ୍ରୀ ରୂପରେ କେମିତି ବା ଗ୍ରହଣ କରିବି। ଆଉ ସେଇ ଦିନଠାରୁ ଦୂରେଇବା କାରଣରୁ ସତୀ ନିଜ ବାପା ଦକ୍ଷଙ୍କର ଯଜ୍ଞରେ ଝାସ ଦେବା ପରେ ପୁନର୍ବାର ପାର୍ବତୀ ରୂପରେ ମହାଦେବଙ୍କୁ ପାଇବା ପାଇଁ ଅଭିଳାଷ ରଖିଛନ୍ତି। ଏପଟେ ଦେବତାମାନେ ତାରକାସୁରକୁ ବଦ୍ଧ କରିବା ପାଇଁ ଯେତେବେଳେ ମହାଦେବଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଆକୁଳ ନିବେଦନ କରିଛନ୍ତି ତାରକାସୁର ମରିବ, ବର ପାଇଛି ବ୍ରହ୍ମାଙ୍କ ଠାରୁ, ମହାଦେବଙ୍କର ସନ୍ତାନଙ୍କ ଠାରୁ, ଅର୍ଥାତ୍ ମହାଦେବ ପୁନର୍ବାର ବିବାହ କରିବେ, ତାଙ୍କଠାରୁ ସନ୍ତାନ ଜାତ ହେବ, ତାରକାସୁର ମରିବ। ଆଉ ରୁଦ୍ର ତାପକୁ ଅର୍ଥାତ୍ ମହାଦେବ ଯେଉଁ ରୁଦ୍ର ଅବତାର ଯେଉଁ ମହାଦେବ ପ୍ରଚଣ୍ଡ କ୍ରୋଧୀ ରୁଦ୍ର ଅବତାର ଯାହାଙ୍କର, ସିଏ ସେଦିନ ଶାନ୍ତ ହେଇଛନ୍ତି, ଅର୍ଥାତ୍ ଶୀତଳ ହେଇଛନ୍ତି ଆଉ ପାର୍ବତୀଙ୍କୁ ବିବାହ କରିଛନ୍ତି। ତେଣୁ ଶୀତଳ ଷଷ୍ଠୀ ଓଡ଼ିଶାର କୋଣ ଅନୁକୋଣରେ ପାଳିତ ହେଉଥିବା ବେଳେ ବିଶେଷ ଭାବରେ ଏହା ଓଡ଼ିଶାର ପଶ୍ଚିମ ଭାଗରେ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ପାଳନ କରାଯାଏ ଏହି ଶୀତଳ ଷଷ୍ଠୀର ପବିତ୍ରମୟ ଦିବସ। ପବିତ୍ର ଶିବ ବିବାହର ଅବସର, ଗାଁଠାରୁ ସହର ଉତ୍ସବ ମୁଖର। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଗାଁ, ଯେଉଁଠାରେ ବାବା ବାଲୁଙ୍କେଶ୍ୱର ବିରାଜିତ ହୋଇଛନ୍ତି ଅନାଦି କାଳରୁ ଏବଂ ପ୍ରସିଦ୍ଧି ଲାଭ କରିଛି ଦାରୁଠେଙ୍ଗ ଗାଁ ଏକ ସୁନ୍ଦର ମନ୍ଦିର, ଉନ୍ନତ ଧରଣର ମନ୍ଦିର ଭାବରେ ଅଞ୍ଚଳରେ ପରିଚିତ। ଆମେ ସେଇ ପବିତ୍ର ବାଲୁଙ୍କେଶ୍ୱରଙ୍କ ନିକଟରେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି ପୂଜକ ମହାଶୟ। ତାଙ୍କଠାରୁ ବୁଝିବା ଆଜି ଶିବ ବିବାହରେ କେମିତି କ'ଣ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଛି। ମା ଟିଭି ଓଡ଼ିଶାକୁ ସ୍ୱାଗତ କରୁଛୁ। ବାଲୁଙ୍କେଶ୍ୱରଙ୍କର ଆଜି ପବିତ୍ର ଶିବ ବିବାହରେ କେମିତି କ'ଣ ପୂଜା ଅର୍ଚ୍ଚନା ଥିଲା, କେମିତି କ'ଣ ନୀତିକାନ୍ତି ଥିଲା ମହାଦେବଙ୍କର? ତ ଶୀତଳ ଷଷ୍ଠୀ ବିବାହ ଉତ୍ସବ ଆମର ପ୍ରତିବର୍ଷ ଏମିତି ପାଳିତ ହେଉଛି। ଆଜି ଆମର ଆଗରୁ 7-8 ଦିନରୁ ଆମ ସବୁ ଯୋଜନା କେମିତି ବିବାହ ଉତ୍ସବ ହେବ, ତା ପାଇଁ ଆମେ ସବୁ ଲାଗିଛୁ ଏବଂ ଆଜି ସକାଳୁ ଠାକୁର ମାର୍ଜନା, ଗାଧୁଆ, ବସ୍ତ୍ର ପିନ୍ଧାପିନ୍ଧି ଏବଂ ଭୋଗରାଗ ସବୁ ପୂଜାର୍ଚ୍ଚନା ହେଇ ବର୍ତ୍ତମାନ ବିବାହ ଉତ୍ସବ ଅନୁଷ୍ଠିତ ଚାଲିଛି। ଏଠାରେ ଉପସ୍ଥିତ ବହୁତ ଭକ୍ତମାନେ ମଧ୍ୟ ଅଛନ୍ତି। ପ୍ରସାଦ ସେବନ ଚାଲିଛି ଆଉ ଭଜନ ସମାରୋହ ଚାଲିଛି, ସବୁ ପ୍ରକାର ଚାଲିଛି। ମହାଦେବଙ୍କର ଏ ଆଡ଼ମ୍ବରରେ ଆଜି ଯେଉଁ ପୂଜା ହେଉଛି, ଆ ପାଇଁ ଆର୍ଥିକ ସାହାଯ୍ୟ କେଉଁ ଦିଗରୁ ଆପଣମାନେ ପାଉଛନ୍ତି? ଆର୍ଥିକ ସାହାଯ୍ୟ ସେମିତି ନାହିଁ। ଆମେ ସବୁ ଉଦ୍ୟୋଗ କରି କରୁଛୁ, କିନ୍ତୁ ପ୍ରାୟ ଭକ୍ତମାନଙ୍କ ଅବଦାନରେ ସବୁ ହେଉଛି। କେତେ ସେବାୟତ ଆପଣମାନେ ଅଛନ୍ତି ଆଉ କେମିତି ଠାକୁରଙ୍କର ପ୍ରତ୍ୟେକ ଦିନର ଦୈନନ୍ଦିନ ସେବା କିପରି ଭାବରେ କରୁଛନ୍ତି? ଆମେ ଏଠି 12 ଘର ସେବାୟତ ଅଛୁ। ତେଣୁକରି ଆମର ପାଳି ଅନୁସାରେ ମାସକୁ କାହାର ଦିନେ, କାହାର 5 ଦିନ, କାହାର 2 ଦିନ, ଯେଉଁ ଆବାହନ କାଳରୁ ରହିଛି, ସେଇ ଅନୁସାରେ ଆମର ପୂଜାପଦ ଚାଲିଛି। ପାଳି ଅନୁସାରେ ସେ ସନ୍ଧ୍ୟା ଆଳତୀଠୁ ଧରିକି ପ୍ରତ୍ୟେକ ଦିନର ଯାହା ନୀତି ସେ ପୂଜକ କରିବ। ରାଜା ରାଜୁଡ଼ା ଅମଳରୁ ଯେଉଁ ପାଳି ଅନୁଯାୟୀ ମହାପ୍ରଭୁଙ୍କର ସେବା ଥାଏ, ଯେଉଁ ଘରର ଯେଉଁ ଦିନ ପାଳି ଥାଏ, ମହାପ୍ରଭୁଙ୍କର ସେବା, ବାଲୁଙ୍କେଶ୍ୱର ସେବା ଚାଲିଥାଏ। ଦାରୁଠେଙ୍ଗ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ବାଲୁଙ୍କେଶ୍ୱରଙ୍କର ପବିତ୍ରମୟ ପ୍ରାଙ୍ଗଣରୁ ମା ଟିଭି ଓଡ଼ିଶା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସାରା ସଂସାରର ଯିଏ ପିତା, ପରମ ପିତା, ପ୍ରପିତା, ପିତାମହ ପିତା, ତାର ସଂସାରର ଯିଏ ପିତା ମହାଦେବ ସେଦିନ ବିବାହ କରୁଛନ୍ତି। ବିବାହ କଲାବେଳେ ପୁରୋହିତ ପଚାରିଲେ, ଆପଣଙ୍କ ବାପାଙ୍କ ନାଁ କ'ଣ କୁହନ୍ତୁ? ମହାଦେବ ସେଦିନ ଉତ୍ତର ଦେଲେ, କହିଲେ, ମୋ ବାପାଙ୍କ ନାମ ବ୍ରହ୍ମା। ପୁରୋହିତ ପୁଣି ପଚାରିଲେ, ତାଙ୍କ ବାପାଙ୍କ ନାଁ କ'ଣ କୁହ? ସେଦିନ ମହାଦେବ କହିଲେ, ତାଙ୍କ ବାପାଙ୍କ ନାଁ ହେଉଛି ନାରାୟଣ। ମହାଦେବ ପୁଣି ପଚାରିଲେ, ମହାଦେବଙ୍କୁ ପୁଣି ପଚାରିଲେ ସେଦିନ ପୁରୋହିତ, ତାଙ୍କ ବାପାଙ୍କ ନାଁ କ'ଣ କୁହ? ସେଦିନ ମହାଦେବ କ୍ରୋଧିତ ହୋଇ କହିଲେ, ଏ ସଂସାରର ବାପା ହେଉଛି ମୁଁ, ତେଣୁ ମୋ ନାମରେ ତୁମେ ବିବାହ କାର୍ଯ୍ୟ ଆରମ୍ଭ କର। ଅର୍ଥାତ୍ ଯାହାଙ୍କର ନାମ ହେଉଛି ସ୍ୱୟମ୍ଭୁ ଶଙ୍କର, ଯିଏ ସ୍ୱୟମ୍ଭୁ ଜାତ ହୋଇଛନ୍ତି, ସିଏ ହେଉଛନ୍ତି ସେଇ ସ୍ୱୟମ୍ଭୁ ଶଙ୍କର, ଯାହାଙ୍କର ଆଦି ନାହିଁ, ଯାହାଙ୍କର ସ୍ରଷ୍ଟା କେହି ନାହାନ୍ତି, ଯାହାଙ୍କୁ ଜନ୍ମ କେହି ଦେଇନାହାନ୍ତି, ଯିଏ ସ୍ୱୟମ୍ଭୁ ଜାତ ହୋଇଛନ୍ତି, ସେଇ ଆଶୁତୋଷ ଶଙ୍କର। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ଆଜି ପାର୍ବତୀଙ୍କୁ ବିବାହ କରିଛନ୍ତି। ବିବାହର ପବିତ୍ରମୟ ଅବସର, ଯେମିତି ହିନ୍ଦୁ ସଂସ୍କୃତି ଅନୁସାରେ, ରୀତିନୀତି ଅନୁସାରେ ବିବାହ କରାଯାଏ, ମନ୍ଦିର ଆଜି ଉଛୁଳୁଛି, ଗ୍ରାମ ଆଜି ହସି ଉଠୁଛି। ଗ୍ରାମ ମନ୍ଦିର ଠାରୁ ଆରମ୍ଭ କରି ଓଡ଼ିଶାର ବଡ଼ ବଡ଼ ମନ୍ଦିର ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଲୋକନାଥ ମନ୍ଦିର କୁହନ୍ତୁ, ଚନ୍ଦନେଶ୍ୱର ମନ୍ଦିର କୁହନ୍ତୁ, ସମଲେଇ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ମନ୍ଦିର କୁହନ୍ତୁ, ସବୁ ଆଜି ଉତ୍ସବ ମୁଖର ସେ ମହାପ୍ରଭୁଙ୍କର ବିବାହ ଉତ୍ସବରେ। ସଂସାରର ପିତା ମହାଦେବ ଏବଂ ସଂସାରର ଜନନୀ ବା ମାତା ହେଉଛନ୍ତି ପାର୍ବତୀ। କିନ୍ତୁ ସେହି ଲୋକ ଭାଗ୍ୟବାନ ଯିଏ ଶିବ ଆଉ ପାର୍ବତୀଙ୍କୁ ନିଜର ପୁତ୍ର ଆଉ ପୁତ୍ରୀ ଭାବରେ ଗ୍ରହଣ କରି ଆଜି ବିବାହ କରିଥାନ୍ତି। ପବିତ୍ର ବାଲୁଙ୍କେଶ୍ୱରଙ୍କର ପୀଠ ଆଉ ଶିବ ବିବାହର ପବିତ୍ରମୟ ଅବସରରେ ଆମ ସହିତ ଅଛନ୍ତି କନ୍ୟାଙ୍କର ପିତା। କ'ଣ ଅଛି ତାଙ୍କର ଅନୁଭୂତି, ଆସନ୍ତୁ ପଚାରି ବୁଝିବା। ଆପଣ ଜଗତଜନନୀ ମାଆଙ୍କୁ କନ୍ୟା ରୂପରେ ପାଇ କନ୍ୟା ଦାନ କରିଛନ୍ତି, କିପରି ଆପଣ ଅନୁଭବ କରୁଛନ୍ତି? ଓଁ ନମ ଶିବାୟ। ନା, ନରୋତ୍ତମ ପାହାଡ଼ ସିଂହ। ଦୀର୍ଘ ଏହି ପ୍ରଭୁଙ୍କ ବିଷୟରେ କ'ଣ ବା କହିବି? ଯେତେ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କହିବା ସମ୍ଭବ ନୁହେଁ, ତାଙ୍କୁ ବର୍ଣ୍ଣନା କରିହେବ ନାହିଁ। ଯେତେବେଳେ 12 ବର୍ଷ ଧରି କଣ୍ଟିନ୍ୟୁ ଏଇ ଜିନିଷ ଚାଲି ଆସିଲାଣି, ଆଜିକି ସମସ୍ତଙ୍କର ଆଗ୍ରହ ଅନୁଭୂତି ଅଛି ଯେ ଶୀତଳ ଷଷ୍ଠୀ ବା ଶିବ ବିବାହ କେବେ ହେବ। ଏଇ ଭାବନା ଆମକୁ ଉଦ୍ଦୀପନ ଦେଉଛି ସବୁବେଳେ ଯେ କେମିତି ଆମେ ଆଗେଇବୁ। ଏଇ ଆନନ୍ଦରେ ସମସ୍ତେ ଗ୍ରାମବାସୀମାନେ ଉପସ୍ଥିତ ରହୁଛନ୍ତି, ଭକ୍ତଗଣ ଉପସ୍ଥିତ ରହୁଛନ୍ତି, ସେବକମାନେ। ସର୍ବାଗ୍ରେ ସମସ୍ତଙ୍କର ଆନନ୍ଦ ରହୁଛି ଯେ ପ୍ରଭୁଙ୍କ କାମ କେମିତି କରିବୁ। ଏଇଭଳି ରହୁଛି ଯେ ଆମେ କରିବା ପାଇଁ କି ମାନେ ଆମକୁ ଏତେ ଉତ୍ସାହ ଆସୁଛି, ନ କରିବା ଯାଏ ରହିପାରୁନୁ। ତେଣୁ ଯାହା ବି ହେଉ, ଏଇଟା ମହା ଆନନ୍ଦର କଥା। ଏଇ ଆନନ୍ଦ ଭିତରେ ଯେ ଆମେ ନିଜକୁ ଭୁଲି ଯାଉଛୁ ସବୁବେଳେ। ସେଇ ଯେଉଁ 8-15 ଦିନ ଟାଇମ୍ ସମୟ ପୂର୍ବରୁ ଯେ କେମିତି ହେବ, କ'ଣ ହେବ, ମଝିରେ ଆମ ଭିତରେ କଥାବାର୍ତ୍ତା ହେଇ ସମସ୍ତଙ୍କ ସହଯୋଗରେ ଏ କାମଟି ହେଉଛି। ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦରେ କନ୍ୟା ପିତା ଆଜି ସେଇ କନ୍ୟାକୁ ପୁଣି ଦାନ କରିଦେଇଛନ୍ତି, ଯାହାଙ୍କ ଠାରୁ ଏ ସଂସାର ସୃଷ୍ଟି ହେଇଛି। ଆମ ସହିତ ଅଛନ୍ତି ମହାଦେବଙ୍କର ପିତା, ଅର୍ଥାତ୍ ଯିଏ ଆଜି ବାପା ରୂପରେ ନିଜର ମହାଦେବଙ୍କୁ ପୁତ୍ର ରୂପରେ ପାଳିତ କରି ଆଜି ବିବାହ କରିଛନ୍ତି। ଆମ ନିକଟରେ ଅଛନ୍ତି ସେଇ ମହାଶୟ। ତାଙ୍କଠାରୁ କଥା କିପରି ଭାବରେ ସେ ମହାଦେବଙ୍କର କୃପା ପ୍ରାପ୍ତ କରିଛନ୍ତି ଶ୍ରବଣ କରିବା। ମହାଦେବଙ୍କର ପିତା ହୋଇ ଆପଣଙ୍କୁ କେମିତି ଲାଗୁଛି? ଏଇ ତ ଭଲ ଲାଗୁଛି। 12 ବର୍ଷ ହେଲା ଏମିତି ଚାଲିଛି, ଯାହା ହଉ। କେତେ ବର୍ଷ ହେଲା ଆପଣ ମହାଦେବଙ୍କୁ ପୁତ୍ର ରୂପରେ ପାଇ ବିବାହ କରିଛନ୍ତି? 12 ବର୍ଷ ହେଇଗଲାଣି, ସେମିତି ଚାଲିଛି। ଠାକୁରଙ୍କ ଯାହା ହଉ, ସେ ମହାଦେବଙ୍କର। ମହାଦେବଙ୍କର ଅନୁଭୂତି ଆପଣ କ'ଣ ପ୍ରାପ୍ତ କରିଛନ୍ତି? ନାଇଁ, ବହୁତ ତାଙ୍କର ମହିମା ଅଛି, ସେମିତି ଚାଲିଛି। ତାପରେ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି। ତାପରେ ଆମ ପୂଜକ ଭାଇ ସବୁ ସାହାଯ୍ୟ କରୁଛନ୍ତି। କେମିତି କ'ଣ ନୀତି ନିୟମ ଥାଏ ସବୁ? ନୀତି ନିୟମ କ'ଣ, ଆମର ବାହାଘର ଯେମିତି ଶୀତଳ ଷଷ୍ଠୀ ହେବା କଥା ସେମିତି ହେଉଛି ଆଉ। କନ୍ୟା ପିତା ରୂପରେ ଆଉ ବର ପିତା ରୂପରେ ଆପଣ କେତେ ଅନୁଭବ ମହାପ୍ରଭୁଙ୍କୁ କରିଛନ୍ତି ଆଉ କେତେ ଆନନ୍ଦିତ ହେଉଛନ୍ତି? ନାଇଁ, ବହୁତ ଆନନ୍ଦ ହେଉଛି, ବହୁତ ଆନନ୍ଦ। କିଛି ଭକ୍ତମାନେ ପାର୍ବତୀଙ୍କୁ ନିଜର କନ୍ୟା ରୂପରେ ଗ୍ରହଣ କରିଥାନ୍ତି, କିଛି ଭକ୍ତମାନେ ମହାଦେବଙ୍କୁ ନିଜର ପୁତ୍ର ରୂପରେ ଗ୍ରହଣ କରିଥାନ୍ତି ଏବଂ କନ୍ୟା ପକ୍ଷ ଆଉ ବର ପକ୍ଷ ଯେଉଁପରି ଭାବରେ ହିନ୍ଦୁ ରୀତିନୀତି ଅନୁସାରେ ବରଯାତ୍ରୀ ଯେଉଁପରି ଭାବରେ ଶୋଭାଯାତ୍ରାରେ ଯାଆନ୍ତି, କନ୍ୟାର ଘରକୁ ବିବାହ କାର୍ଯ୍ୟ ହୁଏ, ସେହିପରି ଭାବରେ ଜାକଜମକରେ ବାଣ ଫୁଟୁଥାଏ, ବାଜା ବାଜୁଥାଏ। ସକଳ ଭକ୍ତଗଣମାନେ ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନରେ ହଜୁଥାନ୍ତି, ମଜୁଥାନ୍ତି ଏବଂ ବରଯାତ୍ରୀ ଚାଲିଥାନ୍ତି। ଆଉ ମନ୍ଦିରରେ ବିବାହ କାର୍ଯ୍ୟ ସମାପନ ପରେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଇଏ ହେଉଛି ଏ ଶୀତଳ ଷଷ୍ଠୀର ପରମ୍ପରା, ଶୀତଳ ଷଷ୍ଠୀର ଐତିହ୍ୟ, ଶୀତଳ ଷଷ୍ଠୀର ପବିତ୍ରମୟ ଆଖ୍ୟାନ। ସଂସାର ମଧ୍ୟରେ ଯିଏ ସ୍ୱୟମ୍ଭୁ ଶଙ୍କର, ତାଙ୍କୁ ପୁଣି ପୁତ୍ର ରୂପରେ ପାଇବା, ଯିଏ ସଂସାରର ଆଦି ଶକ୍ତି ମା ପାର୍ବତୀ, ତାକୁ ପୁଣି କନ୍ୟା ରୂପରେ ପାଇବା, ଇଏ ସହଜ କଥା ନୁହେଁ। ମହାପ୍ରଭୁ ଯାହା ଉପରେ କୃପା ବୃଷ୍ଟି କରିଦିଅନ୍ତି, ଏପରି କାର୍ଯ୍ୟରେ ସେହି କେବଳ ଲିପ୍ତ ରହିଥାନ୍ତି। ସଂସାରରେ ଯିଏ ସୃଷ୍ଟି କରିଛନ୍ତି, ସଂହାର କରୁଛନ୍ତି, ବିଲୟ କରୁଛନ୍ତି, ସିଏ ପୁଣି ଆଜି ତାଙ୍କୁ ଆମେ ପୁଣି ମାନବୀୟ ଲୀଳାରେ ପବିତ୍ର ଦରବାରରେ ବିବାହ କରାଉଛୁ। ସେଇ ମହାପ୍ରଭୁଙ୍କର ପବିତ୍ରମୟ ପ୍ରାଙ୍ଗଣରୁ, ଦାରୁଠେଙ୍ଗ ଗ୍ରାମରୁ ମା ଟିଭି ଓଡ଼ିଶା ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ସହିତ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।